ଅସରାଏ ବର୍ଷାରେ ରାଜଧାନୀର ବେହାଲ ସ୍ଥିତି। ଆମେ ବର୍ତ୍ତମାନ ଅଛୁ ସବର ସାହିରେ। ଏଠି ଘରେ ଘରେ ଡ୍ରେନ୍ ପାଣି ପଶିଛି ଏବଂ ସମସ୍ତଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି। ତା ପରର ବର୍ଷା ପରର ଚିତ୍ର ଇଏ ଆପଣ ଦେଖିପାରୁଥିବେ। ଘର ଭାଙ୍ଗି ଯାଇଛି, ଲୋକ କିଭଳି ଭାବରେ ଦୂର ଅବସ୍ଥା ଭିତରେ ରହୁଛନ୍ତି ଭିଜୁଆଲ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ। ଘରର କାନ୍ଥ ଭାଙ୍ଗି ଯାଇଛି, କାରଣ ମାଟି ଘର ଯେତେବେଳେ ଘରେ ଆଣ୍ଠୁଏ ଉପରେ ପାଣି ପଶିଥିଲା, ପାଣି ଯୋଗୁଁ କାନ୍ଥ ଖାଇ ବର୍ତ୍ତମାନ କାନ୍ଥ ଭାଙ୍ଗି ଯାଇଛି, ଯେଉଁଠି ପରିବାର ଲୋକ ବର୍ତ୍ତମାନ ହତାଶ। ଯେତେବେଳେ କାନ୍ଥ ଭାଙ୍ଗି ଯାଇଛି, କେମିତି ସେମାନେ ରହିବେ, କେମିତି ରୋଷେଇ କରିବେ, କେମିତି ରାତିରେ ଶୋଇବେ, ତାକୁ ନେଇ ଏବେ ସେମାନେ ସମ୍ପୂର୍ଣ୍ଣ ଭାବେ ଚିନ୍ତାରେ। ବଡ଼ କଥା ହେଉଛି ସବର ସାହିରେ ଯେତେବେଳେ ବି ବର୍ଷା ହେଉଛି, ଘଣ୍ଟାଏ ଅଧଘଣ୍ଟା ବର୍ଷା ହେଉଛି, ପାଣି ପୁରା ବସ୍ତିକୁ ଭସେଇ ଦେଉଛି ଏବଂ ବାରମ୍ବାର ଏ ନେଇ ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା କୌଣସି ବିଏମ୍ସି କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଲୋକଙ୍କର, ଯେଉଁଥିପାଇଁ ଅସନ୍ତୋଷ ରହିଛି। ଯାହାର ଘର ଭାଙ୍ଗିଛି ସେ ମାଉସୀ ଆମ ସହିତ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ମାଉସୀ, କେମିତି କେମିତି ଏଇ ଘର କାନ୍ଥ ଭାଙ୍ଗିଲା? ପାଣି ଜୋର ଅଣ୍ଟା ଉପରେ ପାଣି, ଆମେ ଆଉ ବସିବୁ କ'ଣ, ତରତର ହେଇ ବାହାରିକି ଜୀବନ ବିକଳରେ ପଳେଇଲୁ। ତାପରେ କାନ୍ଥ ପଡ଼ିଗଲା ଆଉ, କାନ୍ଥ ପଡ଼ିଲା ବେଳେ ଆପଣ କାନ୍ଥ ପଡ଼ିଲା ପରେ ଆମେ ବାହାରିକି ଦୌଡ଼ି ଧାଡ଼ି ପଳେଇଲୁ। କେମିତି ରହିବେ ଏବେ ବର୍ଷା? ଏଇଟା କି କେମିତି ସେଇ ଚିନ୍ତାଟା ଆମେ ନ କରୁଛୁ। ଆମ ହାଣ୍ଡି କୁଣ୍ଡି ସବୁ ସେଇଠି ଖାଇବା ବି ଆଜି ଆଜି ଉପାସ ଶୋଇଲୁ, ହାଣ୍ଡି କୁଣ୍ଡି ସବୁ ସେଇ ଭିତରେ କାନ୍ଥ ମାଡ଼ି ହୋଇଛି। ଏଠି କେତେ ପରିବାର ରହୁଛନ୍ତି, ଏମିତି କାହା କେତେ ଲୋକ? ଛଅ ଜଣ ପୁରା ପରିବାର ରହୁଛନ୍ତି ଏଠି। ଟୋଟାଲ କେତେ ଫ୍ୟାମିଲି ରହୁଛନ୍ତି, କେତେ ଲୋକଙ୍କ ଘରେ ପାଣି ପଶୁଛି ଏଠି? ପୁରାଟା ଆମର ଏ ଭିତରଟା ଯାକ ଭର୍ତ୍ତି ପାଣି ପୁରା। ଏଠି ଆମର କେତେ ଘର ଅଛି, 12 ଘର ନା 12-13 ଘର ଖଣ୍ଡେ ପାଣି ଏ ଭିତରେ ପୁରା। ଛଅ ଘର ଅଛି। ହଁ, ଛଅ ମାଟି ଘର ଆପଣଙ୍କର କେତେ ଦିନ ହେଲା? ମାଟି ଘର ହେଇଗଲାଣି କେବେଠୁ ହେଲାଣି, ପୁରୁଣା ଘର ଅନସ୍ତ ବାତ୍ୟା ପୂର୍ବରୁ। ବାତ୍ୟା ପୂର୍ବରୁ ଘର? ବାତ୍ୟା ପୂର୍ବରୁ। କେମିତି କଚ୍ଚା ଘର କେମିତି ରହୁଛ, ପକ୍କା ଘର ମିଳୁନି? ଆଉ କ'ଣ ପକ୍କା ଘର କେଉଁଠି ମିଳିଲା ସାର? ସରକାର ତ କହିଲେ ଆମେ ତମକୁ ପକ୍କା ଘର ଦେବୁ, ଦେଖିଲା ବେଳକୁ କିଛି ନାହିଁ। କିଏ ଦେବ କହିଥିଲା ଆମକୁ? ମୋଦି ସରକାର କହିଥିଲା ପକ୍କା ଘର ଦେବ ବୋଲି, ଦେଖିଲା ବେଳକୁ କିଛି ମିଳିଲାନି। ଏଇ କର୍ପୋରେଟରକୁ କହିଛ ନା ନାହିଁ? କାଗଜପତ୍ର ସବୁ ଦେଇଛୁ, ଏଠାରେ ସବୁ କାଗଜପତ୍ର ଡକ୍ୟୁମେଣ୍ଟ ଆମର, ଆମ ନିଜ ବାସ ଆମେ ସବୁ ଦେଇକିରି ବି ଘର ନାହିଁ। କର୍ପୋରେଟରକୁ ସବୁ ଦେଇଛି? ସବୁ ଦିଆ ହେଇଯାଇଛି। ପାଣି ଏଠି ପଶୁଛି ବୋଲି ଜାଣିଛି ନା ନାହିଁ? ସବୁ ସେ ଜାଣିଛି। ଆସନ୍ତି ଦେଖନ୍ତି, ସବୁ ଦେଖନ୍ତି ଯାଆନ୍ତି ଜାଣନ୍ତି, ସେ କିଛି ବାହାରୁନି। ଯେତେ କାଗଜପତ୍ର କୁଆଡ଼େ କୁଆଡ଼େ ଯାଉଛି ଆମେ କିଛି ଜାଣି ପାରୁନୁ, ଏମିତି ପାଣିରେ ଭାସୁଛୁ। ନିଶ୍ଚିତ ଭାବରେ ଚିତ୍ର ଦେଖିପାରୁଥିବେ ରାଜଧାନୀର ବେହାଲ ସ୍ଥିତି ଏବଂ ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି ଏବଂ ଯେଉଁମାନେ ପରିବାର ଲୋକ ବର୍ତ୍ତମାନ ଅଛନ୍ତି କେମିତି ରହିବେ, କେମିତି ଜୀବନଯାପନ କରିବେ, ରାତିରେ କେମିତି ଶୋଇବେ, ରୋଷେଇ କେମିତି କରିବେ, ଖାଇବେ କେମିତି, ସେ ସବୁକୁ ନେଇ ବର୍ତ୍ତମାନ ଚିନ୍ତାରେ। ଏବଂ ବର୍ତ୍ତମାନ ବି ବର୍ଷା ଲାଗି ରହିଛି ଏବଂ ଏଭଳି ସ୍ଥିତିରେ ଏଇ ବସ୍ତିରେ ଯେଉଁ ସବୁ ମାଟି ଘର ରହିଛି ସେ ସବୁ ଲୋକ ବର୍ତ୍ତମାନ ଆତଙ୍କିତ, କାରଣ ଗୋଟାଏ ଘର ଯେତେବେଳେ ଭାଙ୍ଗି ଯାଇଛି ସମସ୍ତଙ୍କ ଘରେ ପାଣି ପଶିଛି ଏବଂ ପାଣି ପଶିଲା ପରେ ଏବେ ମଧ୍ୟ ଲୋକଙ୍କ ଘରୁ ପାଣି ବାହାରି ପାରିନି। ଲୋକ କେମିତି ଜୀବନଯାପନ କରିବେ, କେମିତି ରହିବେ, ତାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତାରେ। ଏଭଳି ସ୍ଥିତିରେ ଦେଖୁଥିଲେ ଯାହା ଅଭିଯୋଗ ଆସୁଛି ଯେ ବାରମ୍ବାର କର୍ପୋରେଟରକୁ ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗ ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନି। ଲୋକ ଏବେ ବି ମାଟି ଘରେ ରହୁଛନ୍ତି ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ଅସରାଏ ବର୍ଷାରେ ଘଣ୍ଟାଏ ଯେତେବେଳେ ବର୍ଷା ହେଉଛି ସମସ୍ତଙ୍କ ଘରେ ଆଣ୍ଠୁଏରୁ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ପଶୁଛି, କିନ୍ତୁ ପାଣି କିଭଳି ଭାବରେ ଲୋକଙ୍କ ଘରେ ନ ପଶିବ, ଡ୍ରେନେଜ୍ ସିଷ୍ଟମ୍ କିଭଳି ଭାବରେ ଠିକ୍ କରାଯିବ, ସେ ନେଇ କୌଣସି ନିଷ୍କର୍ଷ ବାହାରି ପାରୁନି। ପୂର୍ବରୁ ମଧ୍ୟ ବିଏମ୍ସି କମିଶନରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ସମାନ ସୂଚନା ଦେଇଥିଲେ ଯେ ଯେଉଁଠି ପାଣି ପଶୁଛି ସେଠି ମଟରର ବ୍ୟବସ୍ଥା କରାଯାଉଛି, ପାଣି କ୍ଲିନ୍ କରାଯିବ, କିନ୍ତୁ ତାହା କେବଳ ଘୋଷଣାରେ ରହିଯାଉଛି ବୋଲି ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। କାରଣ ଏଠି ଯାହା ଦୃଶ୍ୟ ଦେଖୁଛି 3 ଘଣ୍ଟା ପରେ ମଧ୍ୟ ଲୋକ ଏବେ ବି ଘରୁ ପାଣି କାଢ଼ୁଛନ୍ତି, ଘରରୁ ପାଣି ସଫା କରୁଛନ୍ତି, ଲୋକଙ୍କ ଘରେ ଏବେ ବି ପାଣି ପଶିଛି। ଏସବୁ ଭିତରେ ବିଏମ୍ସିର କେବେ ନିଦ ଭାଙ୍ଗୁଛି ଏବଂ ଡ୍ରେନେଜ୍ ସିଷ୍ଟମକୁ ଠିକ୍ କରିବା ସହିତ ଲୋକଙ୍କ ଘରେ କେବେ ପାଣି କେମିତି ପାଣି ନ ପଶିବ ତାକୁ ନେଇ କ'ଣ ବ୍ୟବସ୍ଥା କରାଯାଉଛି ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହିତ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।